मॉर्निंग गाइज वेलकम बैक टू द ब्लॉग आपण माने समस्त केमिते छेंते आशा करछि समस्त भलर थेबे आ मोर एबे रोसे सॉरी करानी कुकी के स्कूल को छाड़िया पे नि मु जाइने कि आनिया पे भी जेबिनी एबे भाई ताकु स्कूल रु आनी दबो आ छाडला बेली ये जे कि छाड़ देथिले आ रोसे सॉरी करानी खाइ के भी पळेलेनी ऑलमोस्ट मोर सब काम सॉरी करानी एबे त मते कुकी आथला बुरबुरु ही माने जते जल्दी पारछि सब काम सारिया करछि नहले आधा घंटा 40 मिनिट पजंत मते कुकी रबी ता पाखरे बसेई दउछि जे तू मो कथा तोले मु स्कूल आसला परे से कोन करूची कोन नै स्कूल रे सब आसी के मते कहियो आ भितरे मते उठि के आसी आबे पडले से बिल्कुल भी मते छाडुनी त जाऊ छी एबे कपड़ा वाशिंग मशीन रे पकेई थी ताकु एबे खाली सुखे बार अछि आ प्लांट रे टिके पानी दबार अछि से थिला भितरे जदि मु प्लांट रे पानी देउ छी से मो उठि बिडी नै के पानी दे जियु छी आ एते भरा भरा करी पानी देउ छी सब ओवरफ्लो होउ छी से प्लांट रे बाहर के तो पुनी ताकु आउरी क्लीन करिया पडछु मते तो से आसला भितरे जाऊ छी सब काम गोडा के सारी दी आ प्लीज वीडियो के एंड पर्यंत देखंत लाइक शेयर सब्सक्राइब करंत साइड रे प्लान को दासु रखि थी से भीतर बस के दवा पे बिल्कुल भी सुटेबल हो नहीं तो सब बोले मैं ऊपर बाणु छी तो ता पर ही से स्प्रे कर छी और स्प्रे बॉटल में ऊपर परसेंट आ छी भी थोड़ा परसेंट आ नहीं तो नॉर्मल प्लेन वाटर बॉटल रे ही ताको पूरे की यूज कर छी ओके ऐसे टाइम मिल गया तो फटाफट में काम सर दी आज शोए पड़ी से आपे आपे शो पड़ी आज कौन से सबुदिन स्कूल आसला बेल खाई से गोरु गोरु कहीं शो पड़ी झुंटू आम जा सैकल मुझे बुला कचरा वाला लावे बहुत सुंदर। टंटा
ଆଉ କ'ଣ କରିବା, ସ୍କୁଲ ତ ଯିବାକୁ ପଡ଼ିବ ନା? ମୁଣ୍ଡ ବିନ୍ଧୁଛି କାଇଁ? ମୁଣ୍ଡ ବିନ୍ଧୁଛି ବେକାର କଥା କହୁନୁ, ପଢେ ଆମର ଡକ୍ଟର ପାଖକୁ ଯିବା ତାହେଲେ? ଆଉ ଡକ୍ଟର ପାଖକୁ ଗଲେ ଡକ୍ଟର ସେଠୁ ଇଞ୍ଜେକ୍ସନ୍ ଗୋଟେ ଦେଇଥିଲେ, ତୋର ମୁଣ୍ଡ ବିନ୍ଧା ଭଲ ହେଇଯିବ। କ'ଣ ପାଇଁ? ସେ ତାଙ୍କୁ କହିଲେ ନିଦ, ଖାଲି ନିଦ ନିଦ ନା ନା, ତାର ଖାଲି ଦିହରେ ଖାଲି ବେଶୀ ନିଦ ହବ, ତାର ଯା ସକାଳେ ଯା ଜଲ୍ଦି ନି। ମୁଁ ତ ଦିହରେ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛି, ରାତିଟା ଟିକେ ଖୁଜୁରୁ ଖୁଜୁରୁ ହେଉଛି। ହଉ, ଖୁଜୁରୁ ଖୁଜୁରୁ ହବା ଦରକାର ନାହିଁ, ଜଲ୍ଦି ଜଲ୍ଦି ପଡ଼ି ଦେ, ଖାଇ ଦେଇକି ଆଜି ଜଲ୍ଦି ଜଲ୍ଦି ଶୋଇପଡ଼ୁ, ଖୁଜୁରୁ ଖୁଜୁରୁ ହେଇକି ଶୋଇପଡ଼ୁ। ଚା ରିଡ଼ କର, ତୁ କେତେ ଆଡ଼େ ବୁଲୁଛୁ କି? ରିଡ଼ କର। ମନ ମନି ଆଜ ହଲଦି ବଲ ବଲ ତୁ ସ୍କୁଲ ତୁ ପାପା ଆସଲେ ଆସେ। ବାଏ ବାଏ, ଜଲ୍ଦି ପଳେଇ ଆସିବ, ଜଲ୍ଦି ପଳେଇ ଆସିବ। ଟି ସାର୍ଟ ପକା, ବାଏ। ବାଏ ବାଏ। ସେ ଦୁଇ ଜଣ ଏବେ ପଳେଇଲେ ନନାଙ୍କ ଘରକୁ, ମୁଁ ରୋଷେଇ କରିନି ତ ସାରିନି ବୋଲି ମୁଁ ଯାଇପାରିଲିନି। ଆଠଟା ହେଇଗଲାଣି, ଜଲ୍ଦି ରୋଷେଇ ସାରିଦେଇଥିଲି, ମୁଁ ବି ପଳେଇଥାନ୍ତି ବାହାରିକି, ତ ରୋଷେଇ ସାରିନି ତ କ'ଣ କରିବ। ଚାଟେ ବି ଖାଇବା ହେଇଗଲା, ମୁଁ ଆଉ ରାତିରେ କିଛି ଖାଇବିନି, ଫ୍ୟାନ୍ ବନ୍ଦ କରିଦେବି। ଫ୍ୟାନ୍ ବନ୍ଦ କରିକି ବସିଲେ ପ୍ରବଳ ଗରମ, ଆଉ ଫ୍ୟାନ୍ ଲଗେଇକି ବସିଲେ ଫ୍ୟାନ୍ର ଯେଉଁ ଫଟଫଟା ଆବାଜ ପୁରା ପୁରି ଭିଡ଼ିଓ ଭିତରେ ଆସୁଛି, ଆଉ ବହୁତ ହି ଅଜୀବ ଅଜୀବ ଟାଇପ୍ର ଶୁଭାଯାଉଛି, ବିଲକୁଲ ମୋର ଭଏସ୍ ହିଁ ଶୁଭାଯାଉନି। ଆଉ ଫ୍ୟାନ୍ ବନ୍ଦ କରିକି ଆପଣଙ୍କ ସାଙ୍ଗରେ କଥା ହେଉଛି, ମୋତେ ଗରମ ଲାଗିଲାଣି, ଏତେବେଳେ ମୁଁ ଝାଳ ବାହାରି ପାରିଲାଣି। ଚାଟ୍ ପୁରା ପୁରି ହେଭି ହେଇଗଲା, ତ ମୋର ରାତିରେ ଆଉ କିଛି ଖାଇବାର ନାହିଁ। ସକାଳେ ଡାଲମା କରିଥିଲି, ଭାତ ଅଛି, ରାତିରେ ତ ଏମାନେ କେହି ରୁଟି ଖାଇବେନି, ଦୁଇ ଜଣ ଯାକ ଭାତ ହିଁ ଖାଇବେ, ତ ଭାତ ଡାଲମା ଆଉ ଗୋଟେ ଫୁଲକୋବି କଷା ଟାଇପ୍ର କରିଦେବି, ତ ଆଉ କିଛି କରିବିନି, ସେତିକି ହିଁ କରିବା। ଆମ୍ବ ଖଟା କରିଥିଲି, ସେଇଟା ବି ଅଛି, ଯାଉଛି କରିଦେବି ଜଲ୍ଦି ଜଲ୍ଦି। ଆଠଟା ଏବେ ହେଇଛି, କୁକି ସେଠୁ ଆସିଲା ପରେ ଖାଇକି ଯେମିତି ଶୋଇପଡ଼ିବ। ଆଉ ଫୁଲକୋବି କଷା ସହିତ ଏଇ ପୋଟଳ ବି ମୋତେ କରିବାର ଅଛି, ଗୋଟେ ହିଁ କରିବି।
କୁକିକୁ ପାଣି ଦେଉଛୁ ୱାଟର ବୋଟଲରେ, ମେ ବି ଦୁଇ ତିନି ଦୁଃଖ ହିଁ ସରିଥିବ, ସବୁ ତକ ସେମିତି ହିଁ ସେମିତି ଅଛି। ଏଇ ଭଳିଆ ପୋଟଳକୁ ଆଉ କୋଉ ଭଳିଆ ୱେରେ ହୁଏ ତ ମୁଁ ଜାଣିନି, କେବଳ ୟାକୁ ମୁଁ ଗୋଲ ଗୋଲ କରିକି କାଟିକି ପାଣିରେ ଟିକେ ଦୁଇ ତିନି ମିନିଟ ବଏଲ କରିଦିଏ, ଆଉ ତାପରେ ଯେମିତି ଆମର ପଣସ କଠା ଯେମିତି କରାହୁଏ ଚାଉଳ ଚୁନା ଦେଇକି, ମାନେ ତାୱା ଶିକ୍ଷା କରାହୁଏ, ସେଗୁଡ଼ା ହିଁ ତାୱା ଶିକ୍ଷା କରି ୟାକୁ ଦେଇକି ସବୁ ତରକାରୀ ଭଳିଆ ବି ତରକାରୀ ପକେଇ ତରକାରୀ ଗୋଟେ କରନ୍ତି କି କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏଇଟାକୁ ଏଇଭଳିଆ ୱେରେ ହିଁ କରେ। ଆଉ କିଏ ଯଦି କ'ଣ ଅଲଗା ୱେରେ କରିଥିବେ ତ ମୋତେ କହିବେ କମେଣ୍ଟ ସେକ୍ସନରେ। ଆଗ ଏଥିରେ ବଏଲ କରିକି କାଢି ସାରିଲା ପରେ ସେଇଥିରେ ହିଁ ମୁଁ ପୁରୀ ବନେଇବି, ଆଉ ଦୁଇଟା କରେଇ କରିକି ବାସନ ମାଜିବାକୁ ଏଥିରେ ବି ମନ ହେଉନି, ଗରମ ପ୍ରବଳ ଲାଗୁଛି, ସେଇ ଗୋଟେ କଢ଼େଇରେ ହିଁ କାମ ଚଳାଇଦେବା। ଗାଇଜ୍ ଏବେ ମୋର ସବୁ କାମ ସରିଗଲା, ମୁଁ ମଝିରେ ଆଉ ଆପଣଙ୍କ ସାଙ୍ଗରେ କିଛି କଥା ହେଇପାରିଲିନି, ଟିକେ ପଳେଇଥିଲୁ ଅପାଙ୍କ ଘର ଟିକେ, ଆଉ ରୋଷେଇ କରୁଥିଲି ତ ଅପାଙ୍କର ଫୋନ୍ ଆସିଲା ଯେ ଆସେ ଆଜି ରିଅଲ ଡେଟ୍ ଆନିଭର୍ସରୀ, ତ କେକ୍ ଖାଲି କଟିଙ୍ଗ କରାହବ ଆଉ ପଳେଇବୁ ସାଙ୍ଗେ, ଏମାନେ ତ ପଳେଇଥିଲେ ଆଗ ମୁଁ କହୁଥିଲି, ତ ମୁଁ ଯାଇପାରୁନଥିଲି, ମୁଁ ଭାବୁଥିଲି ମୁଁ ରୋଷେଇ ସାରିଦେଇଥିଲି ଯିବି ବୋଲି, କିନ୍ତୁ ରୋଷେଇ ତ ସାରିଏ ବି ପାଇଲିନି କିନ୍ତୁ ଗଲି ଆଜି। ସେଦିନ ତ କେବଳ ମାନେ ସୁଇଟେବୁଲ ହିସାବରେ ସମସ୍ତଙ୍କର ସୁଇଟେବୁଲ ଯେମିତି ହେବ ସେଇ ହିସାବରେ କେବଳ ପାର୍ଟି ଦିଆଯାଇଥିଲା ସନ୍ଡେ ଦିନ, କେଜାଣି କ'ଣ ପାଇଁ ଯେତେବେଳେ ବି କୁଆଡ଼େ ବାହାରିକି ଯିବାର ଥିବ ମୁଁ ଭାବିବି ହଁ ସେଇ ଟାଇମ୍ରେ ହିଁ ପ୍ରପର୍ ମାନେ ଗୋଟେ ଭିଡ଼ିଓ ବନେଇବି ବୋଲି, କିନ୍ତୁ ଠିକ୍ ଟାଇମ୍ରେ ମୋର କିଛି ଭିଡ଼ିଓ ବନିପାରିବନି, ମୁଁ ସେମିତି ପଳେଇଥିବି ସେଠି, ଆଉ ଆସିଲା ପରେ ହିଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏଠି ଖାଲି କେକ୍ କଟିଙ୍ଗ ହେଇଗଲା, ତ ରୋଷେଇ ତ ଅଧା ମୁଁ କରିଦେଇକି ଯାଇଥିଲି, ମାନେ ଭଜାଭୁଜି କରିଦେଇଥିଲି, ମସଲା ବାଟି ଦେଇଥିଲି, ସବୁ କରିଦେଇକି ଯାଇଥିଲି, ଖାଲି ମସଲା କଷିବାର ଥିଲା, ତ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ କରିଦେଲି। ଆଉ ପୋଟଳ ଯେଉଁ କରିବି ବୋଲି ରଖିଥିଲି ତାକୁ ଆଉ କଲିନି, ଏ ମନା କଲେ ଯେ ନାଇଁ ମୁଁ ବେଶୀ ଖାଇବିନି ବୋଲି, କେକ୍ ବି ସେଠି ଟିକେ ଟିକେ ଖାଇଦେଇଥିଲି, ଆଉ ମୋର ବି ତ ସେମିତି ଖାଇବାର ନଥିଲା, ମୁଁ ଖାଲି ଗ୍ରୀନ୍ ଟି ପିଇକି ଖାଲି ଶୋଇବି ଏବେ, ଆଉ କୁକି ଏବେ ଖାଇସାରିଲାଣି, ଶୋଇବା ପାଇଁ ବି ଗଲାଣି, ତ ମୁଁ ବି ଯାଉଛି, ମୁଁ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଚ୍ୟାନେଲ୍, ବାଏ ବାଏ, ଷ୍ଟେ ସେଫ୍, ଷ୍ଟେ ହେଲ୍ଦି, ବାଏ।